ଆପଣ ସପ୍ତାହ ପରର ଡାଟା ଦେଖନ୍ତୁ, ସପ୍ତାହ ପୂର୍ବର ବର୍ତ୍ତମାନ ଦେଖନ୍ତୁ, ନିଶ୍ଚୟ କମୁଛି। ଦୈନିକ ସଂକ୍ରମଣ ହାର କମିଛି, ଟିପିଆର ବି କମିଛି। କମିନି ବୋଲି ନୁହଁ, ଆପଣ ଯାହା ଆଶା କରୁଛନ୍ତି ତା ନହେଇପାରେ, କିନ୍ତୁ ନିଶ୍ଚୟ ଭାବରେ କମୁଛି। ସାମଗ୍ରିକ ଭାବରେ ଓଡ଼ିଶାରେ ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହାରେ ଅଛି, ଆଶ୍ୱସ୍ତ ରୁହନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ କହିଛି ଏ ଦୁଇଟା କାର୍ଯ୍ୟକ୍ରମ ଭିତରେ ଚାରି, ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ ପ୍ରକ୍ରିୟା, ଆଉ ଗୋଟେ ହେଉଛି ମେଡ଼ିକାଲ ଯାହା ଇଣ୍ଟରଭେନସନ୍। ସେଇଟା ଟୋଟାଲ ପରିସ୍ଥିତି ଦେଖିକି ସରକାର ନିଷ୍ପତ୍ତି କରିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଟୋଟାଲ କେସ୍ ଲୋଡ଼୍ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି, ଆଣ୍ଡ ଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ। ଦେଖନ୍ତୁ, ସେଇ ତ ହେଉଛି କଥା, ଲୋକଙ୍କୁ ସବୁବେଳେ ଆମେ ନିବେଦନ କରିଆସୁଛୁ। ବର୍ତ୍ତମାନ ମୁଖ୍ୟ କଥା ହେଉଛି, ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ, ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ, ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ, ଲୋକ ତା'ର ସଦୁପଯୋଗ କରିବା ଦରକାର। ସବୁ ଲିବର୍ଟି କମ୍ସ ୱିଥ୍ ରେସ୍ପନ୍ସିବିଲିଟି, ଏଭ୍ରି ଲିବର୍ଟି କହନ୍ତି ଇଟର୍ନାଲ ଭିଜିଲାନ୍ସ ଇଜ୍ ଦ ପ୍ରାଇସ୍ ଅଫ୍ ଲିବର୍ଟି। ସବୁବେଳେ ନିଜେ ସତର୍କ ହୋଇକି ରହିବାକୁ ପଡ଼ିବ। ଗୋଟେଠି ଗହଳି କରନ୍ତୁନି, ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତୁନି, ପର୍ଟିକୁଲାର ଇଣ୍ଡୋର ଭିତରେ, କୌଣସି କ୍ଲୋଜ୍ଡ ଘର ଭିତରେ ତ ଜମା ହୁଅନ୍ତୁନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ହେବ। ଯଦି ଏ ଯେଉଁ ତ ନ ମାନିବେ, ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ। ଡେଥ୍ ପାଇଁ ଆପଣମାନଙ୍କୁ ସମ୍ମତି ଆଗରୁ କୁହାହେଇଛି, ଯାହା ରିଅଲ ଟାଇମ୍ ଡାଟା ନୁହଁ, ସାମଗ୍ରିକ ଭାବରେ ଆପଣ ହିସାବ କରନ୍ତୁ, ଗଣନା କରନ୍ତୁ, ଓଡ଼ିଶା ସ୍ଥିତି ବର୍ତ୍ତମାନ କ'ଣ ଅଛି, ତେଣୁ ମୃତ୍ୟୁ ପାଇଁ ତାତଙ୍କିତ ହେବାର ନାହିଁ। ଆଉ ଯେତେବେଳେ ଆପଣ ଜାଣିଛନ୍ତି ଆମର ସଂଖ୍ୟା ବହୁତ ଅଧିକା ଥିଲା, ସେତେବେଳେ ଆପଣ ଜାଣିଛନ୍ତି ଆମ ମୃତ୍ୟୁ ସେତି ଲେସ୍ ଦେନ୍ 1% ରହିଲେ ମଧ୍ୟ ସଂଖ୍ୟା କେତେ ହେବାର ଥିଲା, ବିଷୟ ହିସାବ କରନ୍ତୁ। ଏକ୍ଜାକ୍ଟଲି ମୁଁ ନାହିଁ ଆସୁଛି, ସେମାନେ କରିକି କହିଲେ ତିନିଟା ସ୍ତରରେ ହେଉଛି, ପ୍ରତି ଡାକ୍ତରଖାନାରେ ଅଡିଟ୍ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ତାପରେ ଏଠିକି ଆସୁଛି। ସେଇଥିରେ ଯାହା ଟିକେ ସମୟ ଲାଗୁଛି, କିନ୍ତୁ କୌଣସି ଡେଥ୍ ଲୁଚାଇବାର ନାହିଁ, ଡେଥ୍ ତର୍ଜମା ହୋଇକି ପ୍ରକାଶିତ ହେଉଛି। ଡେଙ୍ଗୁରେ ଗତକାଲି ସୁଦ୍ଧା 55 ଜଣ ରିପୋର୍ଟ ହୋଇଥିଲା ଭୁବନେଶ୍ୱରରୁ, ତେଣୁ ଡେଙ୍ଗୁ ସଂଖ୍ୟା ଟିକିଏ ବଢ଼ିଛି, କିନ୍ତୁ ଏତେ ବିପଦଜନକ ଅବସ୍ଥାରେ ନାହିଁ। ଏଇ ସିଜନ୍ରେ ଡେଙ୍ଗୁର ସଂକ୍ରମଣ ହାର ବଢ଼େ, ଏହା ଯେହେତୁ ଟ୍ରାନ୍ସମିସନ୍ ସିଜନ୍, ମଶା ବାହିତ ରୋଗ ହୋଇଥିବାରୁ ଏଇ ଆର୍ଲି ମନସୁନ୍ ମନସୁନ୍ ପିରିୟଡ଼ରେ ଡେଙ୍ଗୁ ସଂଖ୍ୟା ବଢ଼ିଯାଏ ପ୍ରତିବର୍ଷ। ସେ ଅନୁପାତରେ କିଛି ବଢ଼ିଛି, କିନ୍ତୁ ଆତଙ୍କିତ ଅବସ୍ଥାରେ ନାହିଁ। ନାଇଁ, ଆପଣ ତ ଲହର ଆସିଗଲା ବୋଲି କହୁଛନ୍ତି, ମୋତେ କାହିଁ ବଡ଼ ହେଇ କିଛି ବର୍ତ୍ତମାନ ତ ଚାଲିଛି, ଗୋଟେ ପ୍ରକ୍ରିୟା ତ ଚାଲିଛି, ଆସିବ କ'ଣ ଯିବ କ'ଣ, ଏ ତ ଗୋଟେ ଫ୍ଲୋରେ ଚାଲିଛି, ତେଣୁ ସେ ବଢ଼ୁଛି କମୁଛି। ଆପଣ ଲହରୀ ଅର୍ଥ କ'ଣ, ସେ ତ ବଢ଼ିବ କମିବ ଏହା ତ ହେବ, ଏଇଟା ତ ଯେକୌଣସି ଲହରର ଅବସ୍ଥା ସେଇଆ, ତେଣୁ ଆମେ ତ ଗୋଟେ ପର୍ଯ୍ୟାୟରେ ବର୍ତ୍ତମାନ ଅଛେ। ଆଉ ଇଏ ଦେଖନ୍ତୁ, ଅନଲକ୍ ହେବା ବି ନିହାତି ଜରୁରୀ, ବର୍ଷ ବର୍ଷ ଧରିକି ତ ଆପଣ ତାଲା ପକାଇ ଲୋକଙ୍କୁ ରଖିପାରିବେ ନା ଘର ଭିତରେ, ଜୀବନ ଜୀବିକା କଥା, ଜୀବନ ଜୀବିକାକୁ ଇଏ ବାଲାନ୍ସ କରିବାକୁ ପଡ଼ିବ, ତେଣୁ ଇଏ ଅନଲକ୍ ପ୍ରକ୍ରିୟା ହେବ, ଲୋକଙ୍କୁ ନିବେଦନ ରହିବ ଅନଲକ୍ ପ୍ରକ୍ରିୟାରେ ସହଯୋଗ କରନ୍ତୁ, ସଂକ୍ରମଣ ବ୍ୟାପିବାରେ ସହାୟକ ନ ହୁଅନ୍ତୁ। ତା କରିକି ଯଦି ଆମେ ଅନଲକ୍ ଭିତରେ ରହିବା, ତାହେଲେ କିଛି ଅସୁବିଧା ହେବନି।